ସେବା ତ୍ୟାଗର ଜୀବନ ଆଦର୍ଶକୁ ନେଇ ଗଠିତ ହୋଇ କାର୍ଯ୍ୟ କରି ଆସୁଛି ବିଶ୍ୱ କଲ୍ୟାଣ ରାଷ୍ଟ୍ର ବିକାଶ ସମାଜସେବା ଅଭିଯାନ। 2005ରୁ ଆରମ୍ଭ ହୋଇଥିବା ଏହି ବ୍ୟକ୍ତିଗତ ସେବା ମିଶନକୁ ଆଗେଇ ନେଇ ଚାଲିଛନ୍ତି ଶିକ୍ଷାପ୍ରେମୀ ଓ ସ୍ୱେଚ୍ଛାସେବୀ କ୍ଷିତିଶ ଜେନା। ଶ୍ରୀ ଜେନାଙ୍କ ଜନ୍ମମାଟି ବାଲେଶ୍ୱର ଜିଲ୍ଲା ବାଲ୍ୟାପାଳ ଥାନା ଅନ୍ତର୍ଗତ ଡଗରା ଗ୍ରାମରେ ଓ ତାଙ୍କର କର୍ମଭୂମି ସହର ଅନ୍ତର୍ଗତ ଅନନ୍ତପୁରରେ। ପିତା ସ୍ୱର୍ଗତ ପ୍ରତାପ ଜେନାଙ୍କର ଦେହାନ୍ତ ପରେ ବଡ଼ ଭାଇମାନଙ୍କର ସ୍ନେହ ଆନ୍ତରିକତା ଓ ଆଶୀର୍ବାଦକୁ ପାଥେଇ କରି 2005ରେ ବାଲ୍ୟାପାଳସ୍ଥିତ ସୁବର୍ଣ୍ଣରେଖା ମହାବିଦ୍ୟାଳୟରୁ ଗଣିତ ସମ୍ମାନରେ ସେ ପ୍ରଥମ ଶ୍ରେଣୀରେ ପାସ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଗଣିତରେ ସ୍ନାତକରେ ଅଧ୍ୟୟନ ଶେଷ କରିଥିଲେ। 2010ରେ ସର ଅନନ୍ତପୁରସ୍ଥିତ ସାରସ୍ୱତ ମହାବିଦ୍ୟାଳୟରେ ଗଣିତ ଅଧ୍ୟାପକ ରୂପେ ଯୋଗଦାନ କରି ଶିକ୍ଷାଦାନ ସହ ସମାଜସେବା କାର୍ଯ୍ୟରେ ନିଜକୁ ଉତ୍ସର୍ଗ କରିଛନ୍ତି। ପିଲାଟି ଦିନରୁ ବିବେକାନନ୍ଦ କେନ୍ଦ୍ର ଚୌମୁଖ ବିସ୍ତାର ଶାଖା ସହ ଜଡ଼ିତ ଥିଲାବେଳେ ବର୍ତ୍ତମାନ ଷୋଳଗାଁ ସ୍ଥିତ ବିବେକାନନ୍ଦ କେନ୍ଦ୍ରର ମୁଖ୍ୟ ସଂଯୋଜକ ରୂପେ ଦାୟିତ୍ୱ ତୁଲାଉଛନ୍ତି। ଏଥିସହ ଅନନ୍ତପୁରର ଯୁବଛାତ୍ରମାନଙ୍କୁ ସ୍ୱେଚ୍ଛାସେବା ପ୍ରଶିକ୍ଷଣ ପାଇଁ ଗଠନ କରିଛନ୍ତି। ସାରସ୍ୱତ ବିବେକ ଯୁବ ରାଷ୍ଟ୍ରବାହିନୀ ଏ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବା ପାଇଁ ନିଜସ୍ୱ ଭାବରେ ପ୍ରତିଷ୍ଠା କରିଛନ୍ତି ସ୍ୱାମୀ ବିବେକାନନ୍ଦ ସମାଜ ପ୍ରଶିକ୍ଷଣ କେନ୍ଦ୍ର। ସରୁରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର। ନମସ୍କାର, ମୁଁ ଶିକ୍ଷାପ୍ରେମୀ ଓ ସ୍ୱେଚ୍ଛାସେବୀ କ୍ଷିତିଶ ଜେନା। ମୋର ଜନ୍ମସ୍ଥାନ ବାଲିଆପାଳ ବ୍ଲକ ଡଗରା ଗ୍ରାମରେ ଏବଂ ମୋର କର୍ମଭୂମି ସ୍ୱର ଥାନା ଅନ୍ତର୍ଗତ ଅନନ୍ତପୁରରେ। ମୁଁ ବ୍ୟକ୍ତିଗତ ଜୀବନରେ ସାରସ୍ୱତ ମହାବିଦ୍ୟାଳୟରେ ଗଣିତ ଅଧ୍ୟାପକ ରୂପେ 2010ରୁ କାର୍ଯ୍ୟ କରୁଛି ଏବଂ ଏହି ଶିକ୍ଷାଦାନ ସହିତ ସମାଜସେବାକୁ ମୁଁ ମୋର ଜୀବନର ବ୍ରତ ରୂପେ ଗ୍ରହଣ କରିଛି। ସେଥିପାଇଁ ମୁଁ ଅନେକ ଅନୁଷ୍ଠାନମାନଙ୍କରେ ଜଡ଼ିତ ହୋଇଛି। ମୋର ପିଲାଦିନରୁ ସପ୍ତମ ଶ୍ରେଣୀରେ ପାଠ ପଢ଼ିବା ସମୟରୁ 1997ରୁ ବିବେକାନନ୍ଦ କେନ୍ଦ୍ର ବାଲେଶ୍ୱର ଶାଖାର ବାଲିଆପାଳର ଯେଉଁ ଆମର ଚୌମୁଖ ଶାଖା ବିସ୍ତାର ଶାଖା ଅଛି ସେଠାରେ ପିଲାଦିନରୁ ଆମେ କାର୍ଯ୍ୟ କରି ଆସୁଥିଲୁ ଏବଂ ବର୍ତ୍ତମାନରେ ଆମର ଏଠି ଅନ୍ତପୁରରେ ଯେଉଁ ଷୋଳଗାଁ ବିସ୍ତାର ଶାଖାରେ ମୁଁ ମୁଖ୍ୟ ସଂଯୋଗ ଭାବେ କାର୍ଯ୍ୟ କରୁଛି। ଏଥିସହିତ ବ୍ୟକ୍ତିଗତ ଜୀବନରେ ସମାଜସେବା କାର୍ଯ୍ୟକୁ ଆଉ ଟିକେ ଆଗେଇ ନେବା ପାଇଁ ମୁଁ ଆମ ଗାଁରେ ମୋର ସାଙ୍ଗମାନଙ୍କୁ ନେଇ ମୁଁ ମାନେ ପ୍ରତିଷ୍ଠା କରିଥିଲି ଫ୍ରେଣ୍ଡସ ୟୁନିଅନ। ସେ ସାଙ୍ଗମାନଙ୍କୁ ନେଇ ଯେଉଁ ସଚେତନତା କରିବା, ଜଳଛତ୍ର କରିବା ଏବଂ ରକ୍ତଦାନ ଶିବିର ଏବଂ ସଫେଇ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ଅନୁଷ୍ଠାନମାନଙ୍କରେ ଯାଇ ସ୍ୱେଚ୍ଛାସେବା ଭାବରେ ସେଠାରେ ସମସ୍ତ ପ୍ରକାର କାର୍ଯ୍ୟକୁ ତୁଲାଇବା ଏ ସମସ୍ତ କାର୍ଯ୍ୟ କରୁଥିଲା ବେଳେ 2010ରେ ଏଠି ଅନ୍ତପୁରରେ ଜଏନ୍ କଲା ପରେ ଏଠାରେ ମଧ୍ୟ ଆମ ମହାବିଦ୍ୟାଳୟର ଏବଂ ସ୍ଥାନୀୟ ଛାତ୍ରଛାତ୍ରୀମାନଙ୍କୁ ପ୍ରଶିକ୍ଷଣ କରିବା ପାଇଁ ମୁଁ ଆରମ୍ଭ କରିଛି ସାରସ୍ୱତ ବିବେକ ଯୁବରାଷ୍ଟ୍ରବାହିନୀ, ଯାହାର ମୂଳ ଉଦ୍ଦେଶ୍ୟ ହେଉଛି ସମାଜରେ ସଚେତନତା କରିବା, ଜଳଛତ୍ର କରିବା ଏବଂ ସଫେଇ କାର୍ଯ୍ୟ କରିବା ଏବଂ କିଛି ଲେଖା ଆମର ହାତ ଲେଖା କରି ତାକୁ ଜେରସ୍ କରି ପିଲାମାନଙ୍କୁ ଭିତରେ ସଚେତନତା କରିବା, ଯେମିତିକି ଆମର ବିଭିନ୍ନ ପ୍ରକାର ସବୁ ସଡ଼କ ଦୁର୍ଘଟଣା ଏବଂ ଗଛ ଲଗାଇବା, ଆମର ବିଭିନ୍ନ ପ୍ରକାର ଯେଉଁ ସଚେତନତାର ଯେଉଁ କାର୍ଯ୍ୟ ଅଛି ସେଇ ବିଷୟରେ ଆମେ ମୁଁ ବ୍ୟକ୍ତିଗତ ଭାବରେ କାର୍ଯ୍ୟ କରୁଛି ଏବଂ ଏ ସମସ୍ତ କାର୍ଯ୍ୟକୁ ସଂଗଠିତ କରିବା ପାଇଁ ମୁଁ ଏଇଠି ପ୍ରତିଷ୍ଠା କରିଛି ଅନନ୍ତପୁର ଷ୍ଟେଟ୍ ବ୍ୟାଙ୍କ ନିକଟସ୍ଥ ଏକ ମୋର ଭଡ଼ାଘର ନେଇ ପ୍ରତିଷ୍ଠା କରିଛି ସ୍ୱାମୀ ବିବେକାନନ୍ଦ ସମାଜ ପ୍ରଶିକ୍ଷଣ କେନ୍ଦ୍ର। କେବଳ ଯେ ବିବେକାନନ୍ଦ କେନ୍ଦ୍ର ନୁହେଁ, କେବଳ ଯେ ରାଷ୍ଟ୍ରବାହିନୀ କାର୍ଯ୍ୟ ନୁହେଁ, ଏଠାରେ ବିଭିନ୍ନ ପ୍ରକାର ଅନୁଷ୍ଠାନମାନଙ୍କୁ ଯଥା ସ୍ଥାନୀୟ ଶିଶୁ ମନ୍ଦିର, ସ୍ଥାନୀୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ମା ବନ୍ଧୁବାଟି ଯୁବ ସମିତି ପାଟଣାପୁରୁଡ଼ା, ଆମର ସୃଜନ ମହମ୍ମଦାବାଦ ବିବେକାନନ୍ଦ ସେବା ସମିତି, ଖଇରା ତୁଡ଼ିଗଡ଼ିଆ ବିବେକ ଭାରତୀ ସେବାଶ୍ରମ ଏବଂ ଅନ୍ତପୁର ଦୁର୍ଗାପୂଜା କମିଟି, ବାହୁଡ଼ା ମହୋତ୍ସବ କମିଟି, ଏଥିସହିତ ଆମ ଗାଁରେ ଯେଉଁ ବାହୁଡ଼ା ସେବା ମହୋତ୍ସବ କମିଟି ଏବଂ ଗାଁରେ ଯେଉଁ ମକର ମେଳା ଏବଂ ବାରୁଣୀ ମେଳା ବିଭିନ୍ନ ସମୟରେ ଯେଉଁ ସମାଜସେବା କାର୍ଯ୍ୟ ଆବଶ୍ୟକ ହୁଏ, ମୋର ଶିକ୍ଷାଦାନ କାର୍ଯ୍ୟ ସହିତ ମୁଁ ସେଗୁଡ଼ିକୁ ତୁଲାଇବାକୁ ମାନେ ସତତ ପ୍ରୟାସ କରେ ଏବଂ ଯେଉଁ ଆମର ଯୁବକ ଛାତ୍ରମାନେ, ଯୁବକ ଭାଇମାନେ, ଯୁବକ ମୋର ବନ୍ଧୁମାନେ, ମୁଁ ସେମାନଙ୍କୁ ପ୍ରେରିତ କରିଥାଏ କିପରି ଭାବରେ ଆମେ ସମାଜରେ ନିଜର କାର୍ଯ୍ୟ କରିବା ସହିତ ଅନ୍ୟମାନଙ୍କର କିଛି ଉପକାର କରିବା। ସେଇଥିପାଇଁ ଆମେ କିଛି ଗରିବ ପିଲାଙ୍କୁ ମଧ୍ୟ ଅଳ୍ପ ସ୍ୱଳ୍ପ ରୋଜଗାର ଥିଲେ ମଧ୍ୟ ଆମର ଯେଉଁ କିଛି ଗରିବ ପିଲାମାନଙ୍କୁ ସାହାଯ୍ୟ କରିବା ଏବଂ ତାଙ୍କୁ ଯେଉଁ ଡାକ୍ତରୀ ଖର୍ଚ୍ଚ, କାହାକୁ କିଛି ରୋଗ ହୋଇଥାଏ ଏହିପରି ଭାବରେ ତାଙ୍କୁ ମଧ୍ୟ ମୁଁ କରିବାକୁ ସତତ ପ୍ରୟାସ କରେ। ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅନୁରୋଧ କରେ
ଯେ ବିଶ୍ୱର କଲ୍ୟାଣ କରିବା ଏବଂ ରାଷ୍ଟ୍ରକୁ ସୁରକ୍ଷା ଦେବା ଏବଂ ସମାଜକୁ ସଚେତନତା କରିବା ପାଇଁ ଆମର ଲକ୍ଷ୍ୟ ହେବା ଉଚିତ। ଜୟ ବିଶ୍ୱ, ଜୟ ରାଷ୍ଟ୍ର, ଜୟ ସମାଜ। ହରି ପ୍ଲାଜା ବର୍ନ ଟୁ ଏଣ୍ଟରଟେନ୍ ୟୁ। ଅତ୍ୟାଧୁନିକ ଛାପରେ ଗଢ଼ା ଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଡିଶ। ହରି ପ୍ଲାଜା, ଓଟି ରୋଡ, ବାଲେଶ୍ୱର। ଫୋନ 9438755715।